କେନାଲ ବନ୍ଧ ଭାଙ୍ଗି ପାଣି ମାଡ଼ିଯିବାରୁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି, ଯାହାକି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ନିକଟରେ ଆଜି ସକାଳୁ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ବନ୍ଧ ଭାଙ୍ଗି 40 ମିଟରର ଘାଇ ସୃଷ୍ଟି ହୋଇଛି। ଆଉ କେନାଲ ପାଣି ଗ୍ରାମରେ ପଶିବା ସହିତ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ତେଣୁ ବିଲରେ ରୁଆ କାମ ସାରି ଚାଷୀମାନେ ସାର ପକାଇଥିବା ବେଳେ ଏବେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପରିକି ଶହ ଶହ ହେକ୍ଟର ଚାଷ ଜମିରେ ବାଲିଚର ମାଡ଼ି ଯାଇଥିବାରୁ ବ୍ୟାପକ କ୍ଷତିଗ୍ରସ୍ତ ହେବା ଆଶଙ୍କା ପ୍ରକାଶ ପାଇଛି। ତେବେ ବାରମ୍ବାର କେନାଲ ବନ୍ଧ ଭାଙ୍ଗିବା ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ଅବହେଳା ଏବଂ ଠିକା ସଂସ୍ଥାର ନିମ୍ନମାନର କାମକୁ ଚାଷୀମାନେ ଦାୟୀ କରିଛନ୍ତି। ସେପଟେ କେନାଲ ବନ୍ଧ ଭାଙ୍ଗିବା ଫଳରେ କଲମପୁର ଜୁନାଗଡ଼ ରାସ୍ତାରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଦେପୁର ଗ୍ରାମର ଘରେ ଘରେ ପଶିଛି କେନାଲ ପାଣି। ଏପରିକି ଗାଁର ଗଳି ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ପରୀକ୍ଷା ଦେଇ ଯିବା ଲୋକ ଫଟୋ ଏଇଟା ପଡ଼ବା ନା ପଡ଼ିଲା ସେ ଦେ କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।